ପାଖେଇ ଆସୁଛି ନବରାତ୍ରି, ଆଉ ଦିନ କେଇଟା ପରେ ଧରା ପୃଷ୍ଠରେ ଅବତରଣ କରିବେ ଜଗଜନନୀ ମା ଦୁର୍ଗା। ହେଲେ ଚଳିତ ବର୍ଷ ଦାଣ୍ଡିଆ ନାଚରେ ଝୁମିବନି ରାଜଧାନୀ। ଭକ୍ତି ସହ ମସ୍ତି କରିବାର ଏକ ଅପୂର୍ବ ଅବକାଶ ଆଣୁଥିବା ଏହି ନୃତ୍ୟ କିନ୍ତୁ ଏଥର ରାଜଧାନୀରେ ଦେଖିବାକୁ ମିଳିବ ନାହିଁ। ବିଶେଷ କରି ରାଜଧାନୀବାସୀ ଦାଣ୍ଡିଆ ମଉଜ ପାଇଁ ପ୍ରତ୍ୟେକ ବର୍ଷ ଜାତକ ଭଳି ଚାହିଁ ବସିଥାନ୍ତି। କିଏ ଗୁଜରାଟୀ ଢାଞ୍ଚାରେ ବେଶ ପୋଷାକ ପିନ୍ଧେ ତ ଆଉ କିଏ ଦାଣ୍ଡିଆ ନାଚ ଅଭ୍ୟାସ କରେ। ହାତରେ ଦାଣ୍ଡିଆ ବାଡ଼ି ଧରି ଗୀତର ତାଳେ ତାଳେ ପାଦ ମିଶାଇ ଦାଣ୍ଡିଆ ନାଚିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହିଥାନ୍ତି। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଥାଏ ଦାଣ୍ଡିଆ ନାଇଟ୍। କିନ୍ତୁ ଏଥର ଫିକା ପଡ଼ିବ ଦାଣ୍ଡିଆ ନାଇଟ୍ର ଆସର। ଚଳିତ ବର୍ଷ କରୋନା ମହାମାରୀ ଏ ସବୁରେ ପୁନଃଚ୍ଛେଦ ଟାଣିଛି। ବିଜନେସ୍ ତ ଇଜ୍ ଅ ମେଜର୍ ଏଫେକ୍ଟ ଅଛି, ଦ୍ୟାଟ୍ ଇଜ୍ ଇଏ, ବଟ୍ ଆମକୁ ମେନଲି ଦେଖିବାର ଅଛି କି ହେଲ୍ଥ ଆଣ୍ଡ ଇଏଟା ଇସ୍ୟୁଜ୍ଟା ଯେମିତି ସ୍ପ୍ରେଡ୍ ଆଉଟ୍ କରୁନି, ଆଉ ବେସିକାଲି ଗେଷ୍ଟ ସେଫ୍ଟି, ଆମ ଷ୍ଟାଫ୍ ସେଫ୍ଟି, ଏଗୁଡ଼ା ଆମ ପାଇଁ ଇମ୍ପୋର୍ଟାନ୍ସ। ଭକ୍ତି, ପୂଜା, ଛୁଟି ଓ ମନୋରଞ୍ଜନ ଏକ ପରିପୂର୍ଣ୍ଣ ପ୍ୟାକେଜ୍ ନେଇ ଆସିଥାଏ ନବରାତ୍ରି। ଏହା ସହ ଦାଣ୍ଡିଆ ନାଇଟ୍କୁ ଅଧିକ ଆକର୍ଷଣୀୟ କରିବାକୁ ଆୟୋଜକମାନେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରନ୍ତି। ଏଥିରେ ମହିଳାଙ୍କ ପାଇଁ ମେହେନ୍ଦି, ଟାଟୁ, ମେକଅପ୍ ଓ ଚୁଡ଼ି ଆଦି ଷ୍ଟଲ୍ ବି ଖୋଲେ। ପିଲାମାନଙ୍କ ପାଇଁ ଗେମ୍, ଆକ୍ଟିଭିଟି ଓ ସେଲ୍ଫି ଜୋନ୍ ବି ଖୋଲା ହୁଏ। କିନ୍ତୁ ଚଳିତ ବର୍ଷ ଏସବୁ ବାଦ୍ ପଡ଼ିଛି। କେବଳ 2-3ଟି ହୋଟେଲରେ ନବରାତ୍ରି ପାଇଁ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରାଯିବାର ବ୍ୟବସ୍ଥା ଥିବାବେଳେ ହୋଟେଲ ପୁଷ୍ପକରେ କରାଯିବ ସେଲ୍ଫି ଜୋନ୍, ଯାହା ଲୋକଙ୍କ ମନକୁ କିଛି ମାତ୍ରାରେ ବୁଝାଇ ପାରିବ ବୋଲି କହିଛନ୍ତି ଆୟୋଜକ। ତ ବହୁତ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ସ ଅଛି। ଫିଜିକାଲ୍ ଡିଷ୍ଟାନ୍ସିଂ ତ ନର୍ମାଲି ଆମେ ମେଣ୍ଟେନ୍ କରୁଛୁ, ଆଉ ଫିଜିକାଲ୍ ଡିଷ୍ଟାନ୍ସିଂ ସହିତ ବେସିକାଲି ଆମେ ବି ଚାହୁଁନୁ ଏ ବର୍ଷ କିଛି ମେଜର୍ ଫଙ୍କସନ୍ କରିବା ପାଇଁ, ଏକ୍ସେପ୍ଟ ଦ୍ୟାଟ୍ ରେଷ୍ଟୁରାଣ୍ଟସ୍ ଆର୍ ଓପନ୍। ରେଷ୍ଟୁରାଣ୍ଟରେ ଆମର ସ୍ପେଶାଲ୍ ମେନୁ ରହିବ ନବରାତ୍ରି ଟାଇମ୍ରେ, ତାକୁ ଛାଡ଼ିକରି ଆମେ ଜେନେରାଲି କିଛି କ୍ରାଉଡ୍ ସେଲିବ୍ରେସନ୍ କରିବୁନି। ଇଟ୍ ୱିଲ୍ ବି ଅଲ୍ ଇଣ୍ଡିଭିଜୁଆଲ୍ ସେଲିବ୍ରେସନ୍, ଯିଏ ଯାଇବ ଇଣ୍ଡିଭିଜୁଆଲି ରେଷ୍ଟୁରାଣ୍ଟସ୍ରେ ଆସିକରି ନିଜର ଇଚ୍ଛାର ଫୁଡ୍ ନେଇପାରିବେ। ସୋ ଦିସ୍ ଇଜ୍ ଦ ମେଜର୍ ଥିଙ୍ଗ୍। ବିସାଇଡ୍ ଦ୍ୟାଟ୍ ରୁମ୍ସ ଆଣ୍ଡ ଇଏ ପାଇଁ କିଛି ସ୍ପେଶାଲ୍ ପ୍ୟାକେଜେସ୍ ରହିବ, ଲୋକ ଯେତେବେଳେ ଆସିବେ ବୁଲିବା ପାଇଁ ଯେ ଚାହିଁଲେ ରୁମ୍ର ସ୍ପେଶାଲ୍ ପ୍ୟାକେଜେସ୍ ଅଫର୍ ନେଇପାରିବେ। ଫିକା ପଡ଼ିବ ଜଗଜନନୀ ମାଙ୍କ ପୂଜା ସହ ଦାଣ୍ଡିଆର ମଉଜ। ଆୟୋଜକମାନେ ହତାଶ ହୋଇଥିବା ବେଳେ ସହରବାସୀ ବି ନିରାଶ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତ ଓ ହେମନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।